ଅଗ୍ନିପଥ। ଗୁରୁଜନମାନେ ଆଶୀର୍ବାଦ କରିଥାନ୍ତି, ତୁମ ଜୀବନର ଚଲାପଥ କୁସୁମିତ ହେଉ, ଅଖଣ୍ଡ ସୌଭାଗ୍ୟବତୀ ହୁଅ। ପ୍ରକୃତରେ ସେମାନେ ବୋଧହୁଏ କିଛି ଅନୁଭବ କରିଥିଲେ। ପ୍ରତିଟି ଚଲାପଥକୁ କିଛି ଖସଡ଼ା ତ କିଛି ବନ୍ଧୁର। ସେଇ ଆମ ସାଂସାରିକ ଚଲାପଥ। ଯେଉଁ ପଥରେ ଥରେ ଚାଲିବା ଆରମ୍ଭ କରିଦେଇଛ ତ ଅଗ୍ନିର ସ୍ଫୁଲିଙ୍ଗ ଆଉ ଝଡ଼ର ତାଣ୍ଡବ ମଥାପତି ସହିବାକୁ ପଡ଼ିବ। ନିଆଁ ପାଣିର ଖେଳ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କେତେ ଜଣଙ୍କର ଚଲାପଥ ଚାଲି ଚାଲି ଥକି ପଡ଼ିଲେ ବି ସେମାନେ ନିଜର କଷ୍ଟକୁ ଭଗବାନଙ୍କ ନିର୍ଦ୍ଦେଶ ବୋଲି ଭାବି ନେଇଥାନ୍ତି। ହୁଏତ ତାହା ବିଧି ନିର୍ଦ୍ଧାରିତ ହୋଇଥିବ। ତହିଁରୁ ସ୍ୱୟଂ ଭଗବାନ ଜଗନ୍ନାଥ ମଧ୍ୟ ବାଦ ପଡ଼ିନାହାନ୍ତି। ତ୍ରେତୟାର ଶ୍ରୀରାମଚନ୍ଦ୍ର ହୁଅନ୍ତୁ ଅବା ଦ୍ୱାପରର ଶ୍ରୀକୃଷ୍ଣ ହୁଅନ୍ତୁ। କଥାରେ ଅଛି, ଦଇବ ଦୌଡ଼ି ମଣିଷ ଗାଇ, ଜେଣିକି ଓଟାରେ ସେଣିକି ଯାଇ। ସତରେ ଜୀବନଟା ବହୁତ ସଂଘର୍ଷମୟ। ଗୁରୁଜନମାନେ ସୌଭାଗ୍ୟବତୀର ମାନେ ବୁଝିଥିଲେ। ପିଲା ଛୁଆ ସ୍ୱାମୀ ଶାଶୁ ଶ୍ୱଶୁରଙ୍କୁ ନେଇ ଘର କରିବା, ଆଉ ପିଲାମାନେ ବଡ଼ ହୋଇଗଲେ ବାର୍ଦ୍ଧକ୍ୟରେ ତୁମ କାନ୍ଧକୁ କାନ୍ଧ ଲଗାଇ ଦେବେ। ସେ ସୌଭାଗ୍ୟବତୀ ତା ସୁଖ ଦୁଃଖକୁ ତରାଜୁରେ ତଉଲୁ ତଉଲୁ କେତେବେଳେ ବୟସର ଅପରାହ୍ନରେ ପାଦ ଥାପି ସାରିଥିଲା। ହେଲେ କାହିଁ ତାର ସୌଭାଗ୍ୟବତୀକୁ ପାଇଲାନି ତ? ଏପର୍ଯ୍ୟନ୍ତ ମଧ୍ୟ ଠାକୁର ପରୀକ୍ଷା ନେଇ ଚାଲିଛନ୍ତି। ପ୍ରଥମ ପାହାଚରେ ପାଦ ଦେବା ଆରମ୍ଭରୁ ସମସ୍ତଙ୍କ ମନ ନେଇ ସେବା କରି ଚାଲିଛି। ହେଲେ ତାର ବାର୍ଦ୍ଧକ୍ୟରେ କାହାକୁ ପାଉନାହିଁ ତ? ଆଉ ଶକ୍ତି ନାହିଁ। କ୍ଷୀଣ ତନୁ ଟିକେ ବିଶ୍ରାମ ଚାହୁଁଛି। ତଥାପି ସଂଗ୍ରାମ କରି ଚାଲିଛି। ହଁ, ଏତିକି ଗୁରୁଜନମାନେ କହିଥିଲେ। ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଯଥାର୍ଥ ଏହି ଉକ୍ତିଟି ବୋଲି ଆମେ ଅନୁଭବ କରୁଛୁ। ସଂସାର ଏକ ଅଗ୍ନିପଥ।